ଝିଅ ଭଳିଆ ଲାଗୁଛ। ନା ତମ ସାର ମତେ କହିଥିଲ ହ୍ୱାର ଇଜ୍ ୟୋର ହୋମ। ନା ତମ କହିଥିଲ ତମେ ବହୁତ କ୍ୟୁଟ। ମିଛ କଥା ଏଇଟା ମିଛ ଆମ ସ୍କ୍ରିନ ଶଟ ମିଛ ମିଛ ଦେଇଥିବି ସ୍କ୍ରିନ ମିଛ ଜଲ୍ଦି କହିଥାଅ ଯଦି ନ କହିଥାଏ ସ୍କ୍ରିନ ଶଟ ଅଛି। ହଁ ସ୍କ୍ରିନ ଶଟ ଦେଇଥିବ ତ ଭୁଲି ଯାଇଛି ଆଉ ଆଇ ଲଭ ୟୁ କହିଲେ ଏକ୍ସିତା କହିଲେ ମୁଁ କହିନି ମିଛ କଥା କହୁଛି। ମିଛ କଥା ମୁଁ ମିଛ କଥା କହୁଛି तम्मे मत कहितिल सेमती के छै नथिला हला आपण मुझे त आनिया पे जाइथिला बाइक रु पड़ी जाइथिला आपण को बुझे कहितिला को बाइक रु पड़ी गेले संग माने से बाइक ता भांगी देली हेरा मो बाइक भी नथिला संग बाइक थिला बाइक भांगी देली मुह पु हाथ गोड भी छंडेली ता पोर भी संग माने गले फुन ताको लेके आस्तिली माने कष्टटा ही सेमती थिला मते बाध्य गला हम बाध्य गले ताको फुनी जाय के लेके आसिया भाई हला ना हलानी। तो हेलो फ्रेंड्स नमस्कार वेलकम बैक टू माय यूट्यूब चैनल मो राज आपको स्वागत कर चिप्सी राज ब्लॉग चैनल ले। तो सांग माने जदी आपण माने आमा चैनल ले नुवा किमा पुरणा अछंती ए चैनल को सब्सक्राइब करना है प्लीज के सब्सक्राइब करके बेल आइकन को ऑन कर देंतु। आ सांग माने जदी आपण माने चैनल ले नुवा अछंती आमा विषय किछि भी जानि नै थी सीधा सिचुएशन कोन केम थिला कोन केमती पड़िले कोन केमती ऑपरेशन हैला तो प्लीज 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 आमा पुरणा वीडियो जाय चेक करन त आपण माने आमा विषय सब किछि कोन जानी पारे तो सांग माने चालन तो डेरी न कर स्टार्ट करबा आज रो ब्लॉग आ आज रो ब्लॉग टा कोन होबा जाउ आपण माने थंबनेल देखि जानि पड़ते। हां सांग माने फाइनली आज लव स्टोरी नेकी पळे आसी कि आपण मानको बहुत सारा क्वेश्चन थिला कमेंट थिला कि भाई लव स्टोरी कोन पे आसनी लव स्टोरी प्लीज जानंतु प्लीज लव स्टोरी आनंतु। तो फाइनली लव स्टोरी आसी गला आशा करछ आपण माने ई लव स्टोरी वीडियो को बहुत सारा सपोर्ट आ कोन भल पाए देबे। तो सांग मैंने इप्सिता को फास्ट देखी टिकटक देखी थी टिकटक जो मैंने से मोर से 30K फॉलोअर्स के तो मुझे टिकटक से यूज करी टिकटक कौन रिल्स वगैरह बनाऊँगी से इप्सिता टिकटक इप्सिता फास्ट टिकटक हिं देखी मुझे मन पड़े जहाँ जी आउ टिकटक इप्सिता 5000 फॉलोअर्स के तो मुझे देखी थी मुझे मतलब से भल लगे मुझे देखिली से मतलब भल लगे भल लगे फल मुझे कौन कली हाँ फॉलो करदे फॉलो कला परे मु वेट कली काले मैडम को फॉलो रिक्वेस्ट आसो कि फॉलो बैक आसो कि मेसेज जहाँ भी गोटे आसो कि मो फोटो रे गोटे दिचेटा कौन वीडियो लाइक आसो तो मैडम एत मैंने ये थे मो वीडियो रे ना लाइक कले ना किसी कले किसी कले इग्नोर कले मत कौन पर इग्नोर करते हैं तेज़ इग्नोर करोबाइल ना मोबाइल जानपर ना टिकटक तुमको फॉलो करी देखे ही ना कौन ना कि लाइक कला कौन कला मो निजर ही फोन ना निजर फोन थी मुझे बसिक खेल खेल बसिक देखी था मैंने कहला कह मुझे से लाइक करी टिकटक टिकटक से बैन होगा मैंने सतरे सांग मैंने मनटा बहुत दुख है कहीं सतरे गोटे गोटे क्रस टाइप रही जाइए सी है मुझे लाइक करी मैंने भाभी के कथा हे मैसेज भी करी टिकटक तरफ रिप्लाई आसेंगे तो सांग मैंने टिकटकटा बैन होगा मुझे बहुत खोजिले इनस्टार आसिक खोजिली नाँटा से आईसा राउत थी आ मुझे इनस्टाग्राम खोजी आईसा राउत आईसा राउत आईसा राउत ना ही नुहे फेक ना खोजी फेक खोल चलुले मोबाइल ना कि जानपारे खोल देखो फेक ना खोलिक टिकटक चलुले मुझे इनस्टा खोजी आईसा राउत जमार भी पाइली मैसे दुमास भाया खोजिली जेहतु गोटे क्रस हो जाए खोजिली जमार भी पाइली कि हटात दिन कौन है ना भूली नी मन ना भूलि कौन पाई भूली जाता आज तुमको पाई था मन ना बोली भगवान चाहिए आपको मिसापी से पुणी देखते इनस्टाग्राम सांग हो जाने केमती कौन मो फ्रेंड है मुझे जानी आ फ्रेंड है मो सजेस्ट से आसे इप्सिता राउत ना आसे फेक आईडी आईसा राउत खोलते इप्सिता राउत आसला मुझे जाए देखी प्रोफाइल आपको फटोटा अच्छी मुझे सांग सांग भितर जाए पलि भितर पड़ा चेक कली आउ टिकटक रो जो झीटा था रिल्स छाड़ूगा इनस्टाग्राम तो रिल्स करूँ तो खाली फोटो गुड़ा छाड़ते तुम फोटो गुड़ाक देखिली पूरा हाई फाई मैंने अलग लेवल झील पा मैंने अलग लेवल देखा जमीन गोटे धनी घर नुह से टाइप देखा पूरा दीताला तीन ताला बिल्डिंग फटो फटो उठे छाड़ूते आउ कार फारे फटो उठे छाड़ू पूरा हाई फाई टाइप देखा देखा मुझे कहली कौन टिकटक सेमती थे टिकटक मैंने मो भाया लगुला आउ इनस्टाग्राम देखला मुझे कहली एत बड़े घर झील सत्य मत घर रुए छोट बड़े सब मौसम कहले मैं तीन ताला बिल्डिंग भी मौसम घर कार रुए जो फोटो फोटो उठे तो मुझे भाई एत बड़ घर झील मत मैंने मैंने मैसेज फेसेज रिप्लाई देवे ना कहीं देखु थकूँ फलो करदे एत दिन है जेहतु खोजुली देखिली मैंने सांगे सांग फलो करदी आ फलो करदे भाई मैसेज टे भी करदे कहीं क्या रिप्लाई नदे नदे मन में बहुत सारा क्वेश्चन आसला एत बड़ घर झील है मत भी लगे ना मुझे भाई ओडार भी बोधे नुहे कहीं सहित के कथा नहीं जान भी नी से ओडार तो तुम मन को बुझे कहे मैसेजटे करदे देखिया कौन हो मैसेज करदे कि मुझे सका बोलते देखी मैसेज करदे मुझे इवनिंग में आसिक चेक कली मो इनस्टा आईडी चेक कला देखा मैडम को जो कौन कहला फॉलो बैक पड़े आसी सहित मो सब फोटो लाइक हो जाए मुझे देखिए खुशी कह सतरे मैंने कौन से
କ'ଣ କହିଲ ଖୁସି ହେଇଗଲା ପରେ ଦେଖିଲି ମାନେ ମେସେଜ୍ କରିଥିଲି, ମେସେଜ୍ କଲା ପରେ ଦେଖିଲି ମେସେଜ୍ରେ ରିପ୍ଲାଏ ଜମା ଆସିନଥିଲା, ଫଟୋରେ ଲାଇକ୍ ପଳେଇ ଆସିଲା, ମେସେଜ୍ରେ ରିପ୍ଲାଏ ଆସିନଥିଲା, କ'ଣ ପାଇଁ ଦେଇନଥିଲି କୁହ, ମୁଁ ରାଗିଛି ଦେଖିନଥିଲା। ତାପରେ ମୁଁ ସେଠୁ ପୁଣି ଦୁଇ ଦିନ ପରେ ମୋତେ ମେସେଜ୍ରେ ମୁଁ ତାଙ୍କୁ ହାଇ କହିଥିଲି, ଦୁଇ ଦିନ ପରେ ମୋତେ ମେସେଜ୍ରେ ରିପ୍ଲାଏ ଆସିଲା ହ୍ୟାଲୋ, ହ୍ୟାଲୋ ଆସିଲା। ମୁଁ ସେତେବେଳେ ଗୋଟେ କ'ଣ ମୋବାଇଲ୍ରେ କରିଥିଲି, ମୁଁ ଦେଖିଲି ହ୍ୟାଲୋ ଆସିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ ମେସେଜ୍ରେ ପଚାରିଲି, ମୁଁ କହିଲି ଆଉ ଯେତେବେଳେ ସେ ଅଲଗା ଲାଗୁଥିଲେ ନା ଆଉଠ ଓଡ଼ିଶା ଝିଅ ଭଳି ଲାଗୁଥିଲା, ହୋମ୍ ସେ ହାଲୋ କହିଲା ପରେ କ୍ୟୁଟ୍ ଯେତେବେଳେ ଦେଖାହଉଥିଲେ ମୁଁ କ୍ୟୁଟ୍ କହିଦେଲି, ମୁଁ କହିଦେଲି ୟୁ ଆର୍ ସୋ କ୍ୟୁଟ୍, ସେ ସବୁ ଥ୍ୟାଙ୍କ ୟୁ କହିଲେ, ତାପରେ ମତେ ସବୁ ଓଡ଼ିଶା ଝିଅ ଭଳିଆ ଲାଗୁନଥିଲେ, ବାହାର ପରୀକ୍ଷା ଲାଗୁଥିଲା, ମୁଁ ପଚାରିଦେଲି ହ୍ୱାର୍ ଇଜ୍ ୟୁର୍ ହୋମ୍, ମତେ କହୁଛନ୍ତି ହ୍ୱାଏ, ମୁଁ କହିଲି କ'ଣ ହ୍ୱାଏ ଫ୍ୱାଏ କହିଲାଣି, ଆଟିଟ୍ୟୁଡ଼୍ ଫ୍ୟାକ୍ଟ୍ରିଟା ଦେଖିଲାଣି, ଏକ ଏତେ ବଡ଼ ଘର ଝିଅଟା ପରୀକ୍ଷା ଦେଖାହଉଛି, ଇଏ ହବନି ଆଉ ମୁଁ ସେଠୁ ତାକୁ ମେସେଜ୍ ତାଙ୍କୁ ମେସେଜ୍ କଲି। ମୋ ପାଖକୁ ଏତେ ମାନେ ଯେତିକି ବି ମେସେଜ୍ ଆସେ ଆମ ଏରିଆ ଲୋକ ମାନେ ଚିହ୍ନା ଲୋକ ସାଙ୍ଗ ଫାଙ୍ଗ, ତ ମୁଁ ବି ଭାବୁଛି ହଁ ମାନେ ପାଖାପାଖି ମାନେ ଆମ କେଉଁଝର ଘର, କେଉଁଝର ଘର ବା କେନ୍ଦ୍ରାପଡ଼ା, ଯେ ସେଇଟା ମୁଁ କେମିତି ଜାଣିବି, ମୁଁ ସେମିତି ଭାବିଲି ଯେ ଆମ କେଉଁଝର ପିଲାଟା ହିଁ କି କମେଣ୍ଟ ମାନେ ଇଏ କରୁଛି ମୋତେ ମେସେଜ୍ କରୁଛି, ତ ତମେ ପଚାରିଲ ହାଲ ଯେଉଁ ହୋମ୍ ହେଲେ ତମେ ମୋତେ ଡାଇରେକ୍ଟ ଘର ଠିକଣାଟା ପଚାରୁଛ ହେଲା, ମୁଁ ସେମିତି ଭାବି ମୁଁ ଜାଣିନି ଯେ ତମେ ଗୋଟେ ଅଲଗା ଡିଷ୍ଟ୍ରୁ ମୋତେ ମେସେଜ୍ କରୁଛ, ପଚାରୁଛ ଯେ ଏଇ ଡିଷ୍ଟ, ସେଇଥିପାଇଁ ମୁଁ କହିଲି କ'ଣ ପାଇଁ ମୁଁ ତମକୁ ମୋ ଘର ଠିକଣା ଦେବି, ତମ କ'ଣ ଆସିବ ଭାଇ କହିଲି, ମୁଁ କହିଲି କ'ଣ ଏମିତି କହିଲି, ମୁଁ ମେସେଜ୍ କରିବି ହେଲା, ମୁଁ ତାପରେ ମେସେଜ୍ କଲି, ମୁଁ ପଳେଇ ଆସିଲି, ଭାବିଲି ମୁଁ ମାନେ ସିନ୍ କଲି ରିପ୍ଲାଏ ବି ଦେଲିନି, ତାପରେ ଭାବିଲି କ'ଣ କରିବି, ମାନେ ଯେହେତୁ ଏତେ ମାସ ହେଲାଣି ତାଙ୍କୁ ଖୋଜୁଥିଲି, ଖୋଜିଲା ପରେ ପାଇଲି, ଟିକ୍ଟକ୍ ବ୍ୟାନ୍ ହେଇଗଲା, ଇନଷ୍ଟାଗ୍ରାମ ଖୋଜି ଖୋଜି ଲାଷ୍ଟକୁ ପାଇଗଲି, ଦୁଇ ତିନି ମାସ ପରେ ପାଇଲି, ପାଇଲା ପରେ ଯଦି କଥା ହେଇକି ମେସେଜ୍ ରିପ୍ଲାଏ ସେ ଦେଉଛନ୍ତି, ଆଉ ମୁଁ ତାପରେ ଯାହା ବି କହିଥାନ୍ତି ସେ ରିପ୍ଲାଏ ବୋଧେ ଦେଇଥାନ୍ତି, କହିଲି ନାଇଁ ଅଧାରୁ ଛାଡ଼ି ହେବନି। ତ ସାଙ୍ଗମାନେ ମୁଁ ସେତେବେଳେ ଯାଇକି ତାଙ୍କ ବାୟୋ ଚେକ୍ କଲି, ଆଉ ତାଙ୍କ ବାୟୋରେ ଲେଖା ହେଇଥିଲା ଫ୍ରି ଫାୟାର ଲଭର, ତ ସାଙ୍ଗମାନେ ଆପଣ ଫ୍ରି ଫାୟାରକୁ ତ ଜାଣିଥିବେ, ଫ୍ରି ଫାୟାର ପବ୍ଜି ସେମିତି ଫ୍ରି ଫାୟାର ଗୋଟେ ଗେମ୍, ତ ଫ୍ରି ଫାୟାର ଲଭର ଲେଖା ହେଇଥିଲା, ମ୍ୟାଡ଼ମ୍ ସେତେବେଳେ ଫ୍ରି ଫାୟାର ଖେଳୁଥିଲେ, ଆଉ ମୁଁ ବି ସେତେବେଳେ ଫ୍ରି ଫାୟାର ଖେଳୁଥିଲି, ହେଲା ମୁଁ ଖେଳେ ମୋବାଇଲ କିଣି ନେଇଯାଆନ୍ତି ଘରେ, ଜମା ଦିଅନ୍ତି କେତେ ଥର ଫୋନ ନେଇଗଲେ କାମ ଧନ୍ଦା କିଛି, ଲାଷ୍ଟକୁ ମୋତେ ଗୋଟେ ଛୋଟ ଫୋନ ଦେଇଥିଲେ, ଯେଉଁ ଫୋନଟାକୁ ନେଇକି ପୁଣି ଆଙ୍କ ଘରକୁ ଆସିଥିଲି, ତ ଫ୍ରି ଫାୟାର ଲଭର ଲେଖିଥିଲେ, ତାପରେ ମୁଁ କହିଲି ଆଚ୍ଛା ମୁଁ ତ ଫ୍ରି ଫାୟାର ଖେଳେ, ସିଏ ବି ତ ଫ୍ରି ଫାୟାର ଖେଳନ୍ତି, ବଢ଼ିଆ ହବ ଫ୍ରି ଫାୟାର ଖେଳିବା ଆଉ, ତାପରେ ଭାବିଲି କେମିତି କଥା ହେଉଛି, ତ ହ୍ୱାଇ ଫାଇ କ'ଣ କହୁଛନ୍ତି ମୋତେ ତ ଇଂଲିଶ ଜଣା ନାହିଁ, ସେ ଇଂଲିଶ କହିଲା ମୁଁ ଏତେ ଜାଣିନି ଇଂଲିଶ, ମୁଁ କହିଲି ଓକେ ଠିକ୍ ଅଛି, ମୁଁ କ'ଣ କହିଲା ୟୁଟ୍ୟୁବକୁ ଗଲି, ୟୁଟ୍ୟୁବ ଗୋଟେ ଷ୍ଟାଟସ୍ ଭିଡ଼ିଓ ନେଇଗଲି ଫ୍ରି ଫାୟାର ଡାଉନଲୋଡ଼ କରିକି ମୋ ଇନଷ୍ଟା ଷ୍ଟୋରିରେ ଦେଇଦେଲି, ଆଉ ଷ୍ଟୋରି ଦେଇଦେଲା ପରେ ସେ ସିନ୍ କଲେ, ସିନ୍ କଲା ପରେ ମୋତେ ପଚାରିଲେ ଆଉ ତମେ ବି ଗେମ୍ ଖେଳ, ମୁଁ କହିଲି ଯାହା ଓଡ଼ିଆ କହିଲେ, ଆଉ ମୁଁ ସେ କହିଲେ ଓଡ଼ିଆ କହିଲେ ହଉ ଏଥର କଥା ହବା, ମୁଁ କହିଲି ହଁ ମୁଁ କହିଲି ପୁଣି ଇଂଲିଶ କହିଥିଲ କି, ହଁ ହଁ ଠିକ୍ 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 ରିଏଲି ଇଂଲିଶ ଲୋକ ଭାରି ଇଂଲିଶ, ଓକେ ସେ କହିଲେ ରିଏଲି, ମୁଁ କହିଲି ହଁ ମୁଁ ଇଂଲିଶ, ତାପରେ ହିନ୍ଦୀ ହିନ୍ଦୀରୁ ଓଡ଼ିଆ ହେଇଯାଉଛି, ତାପରେ ତାପରେ ମୁଁ ପଚାରିଲି ହଁ ମୁଁ ଖେଳେ, ତାପରେ ସେଠୁ ମୁଁ କହିଲି ଆଉ ସାଙ୍ଗମାନେ ଫ୍ରି ଫାୟାର ଯୋଉ କ'ଣ କହିଲେ ଗେମ୍ରେ ଖେଳିବା ପାଇଁ ହେଲେ ତାଙ୍କର ଗୋଟେ ଆଇଡି ଦରକାର, ଆଇଡି ମିଶି ମାନେ ତାଙ୍କ ଆଇଡିରେ ଫ୍ରେଣ୍ଡ ହେଲେ ଯେମିତି ଇନଷ୍ଟାରେ ଫ୍ରେଣ୍ଡ ହୁଅନ୍ତି ସେମିତି ଫ୍ରି ଫାୟାର ଫ୍ରେଣ୍ଡ ହେଲା ପରେ ଖେଳିବି ହେଲା, ମୁଁ ସେଠୁ କହିଲି ହଁ ଖେଳେ ଆଉ ତମେ ବି ଖେଳ କି, ସେ କହିଲେ ହଁ ମୁଁ ଖେଳେ, ମୁଁ ଜାଣିଶୁଣି ପଚାରୁଥିଲି, ମୁଁ କହିଲି ତମେ ବି ଖେଳ କି, ସେ କହିଲେ ହଁ ମୁଁ ଖେଳେ, ମୁଁ କହିଲି ଓକେ ଠିକ୍ ଅଛି, ଆଉ ତମ ଫ୍ରି ଘରେ ତ କେହି ରହନ୍ତିନି, ମାଉସୀ ଯାଅ ମଉସା ଯାଅ ସବୁ ପଳାନ୍ତି, ମୁଁ ଏକୁଟିଆ ମୋ ଦିଦି ତ ମ୍ୟାରେଜ୍ କରିଦେଲି, ମୁଁ କ'ଣ କରିବି, ବସିବି ଗେମ୍ ଖେଳନ୍ତି, ଛୋଟ ମୋଟ ଗେମ୍ ଖେଳନ୍ତି, ତମେ କାହିଁ ଫ୍ରି ଫାୟାର ପଳେଇ ଆସିଲା, ସାଙ୍ଗମାନଙ୍କ ଭିତରୁ କେହି ନାହିଁ କେହି ବି ଖେଳନ୍ତିନି, ଖାଲି ମୋତେ ସାଙ୍ଗମାନେ ଇପ୍ସିତା ବହୁତ ଟ୍ୟାଲେଣ୍ଟେଡ୍, ବେଳେବେଳେ ମୁଁ ଯେତେବେଳେ ଥକି ଯାଏ ନା ଇପ୍ସିତା ନିଜେ ନିଜେ ମୁଁ ଭିଡ଼ିଓକୁ ବସି ଏଡିଟିଂ କରନ୍ତି, ଥମ୍ବନେଲ୍ ବି ଏଡିଟିଂ କରିକି ସିଏ ହିଁ ବେଳେବେଳେ ଲଗେଇ ଦିଅନ୍ତି, ମାନେ ସବୁ କିଛି ଜଣା ମାନେ ଜାଣିବି, ମାନେ କ'ଣ କହିଲେ ଟିକେ ଯଦି କିଛି ଦେଖିବେ ନା ତାକୁ ସାଙ୍ଗେ ସାଙ୍ଗେ ଶିଖିଛି ହେଲା, ଆଉ ତାଙ୍କ ଆଇଡି ନମ୍ବରଟା ମାଗିକି ଆଣିଲି, ଆଇଡି ନମ୍ବର ଆଣିକି ଫ୍ରି ଫାୟାରକୁ ଗଲି, ଫ୍ରି ଫାୟାର ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, ମୁଁ କହିଲି ଆକ୍ସେପ୍ଟ କର, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି, ଫ୍ରି ଫାୟାର ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି ହେଲା, ଇନଷ୍ଟା ଟିକ୍ଟକ୍ ରହୁନି ଓକେ, ତ ଆକ୍ସେପ୍ଟ କରିଦେଲେ, ମୁଁ କହିଲି ଏବେ ଗୋଟେ ଗେମ୍ ଖେଳିବା, କହିଲେ ନାଇଁ ମୋର କାମ ଅଛି ଆଉ ମାଉସୀ ଆସିବେ ପାର୍ଟି କରିବେ ପାଠ ପଢିବି ଯାଉଛି, ମୁଁ କହିଲି ଆଚ୍ଛା ପଢା ଲେଖା ବି କରେ ତାହେଲେ, ଆଉ ବୋଲେ ହଉ କି କଥା ଭଲ ଭଲ ଗେମ୍ ଫେମ୍ ଖେଳ ଆଉ, ମୁଁ କହିଲି ଓକେ ଠିକ୍ ଅଛି, ଆରେ ମୁଁ ଘରେ ଯେତେବେଳେ ଥାନ୍ତି ମଉସା ମାଉସୀ ସେତେବେଳେ ତମେ ଜାଣିଲ, ତମେ ଏବେ ମୋତେ ଛୋଟ ପିଲା ପରୀକ୍ଷା ଦେଖାଉଛ, ଆଗରୁ ବଡ଼ ଝିଅଟେ ପରୀକ୍ଷା ଦେଖାଉଥିଲେ, ମୁଁ କହିଲି ମୋତେ ବଡ଼ ଝିଅଟା ପ୍ରାୟ ପାଠ ପାଠ ପଢା ସରିଗଲାଣି, ତ ମୁଁ କହିଲି ଠିକ୍ ଅଛି ପଛରେ ଖେଳିବା, ଆଉ ତାପରେ ଚାରିଟା ବେଳେ ଚାରିଟା ବେଳେ ବାଜିଗଲା, ମୁଁ କହିଲି ପୁଣି ତାଙ୍କୁ ମେସେଜ୍ କଲି ଆସକୁ ନା ଆସିଲା ଗୋଟେ ଗେମ୍ ଖେଳିବା, ମୋ ମନ କଥା ମନେ ଅଛି ଗେମ୍ କେମିତି ଖେଳିବି, ତାଙ୍କ ସହିତ କଥା ହେବି ଫ୍ରେଣ୍ଡ ବନେଇବି ହେଲା,
ତ ସେ ସେଠୁ କହିଲେ ନାଇଁ ଏବେ ବି ଟିକେ ବିଜି ଅଛି ଆଉ ପାଠ ପାଠ ପଢ଼ୁଛି, ସେତେବେଳେ କ'ଣ ଏକ୍ଜାମ୍ ଟାଇମ୍ ଚାଲିଥିଲା ନା କ'ଣ, କହିଲେ ଠିକ୍ ଅଛି ପଢ଼, ଏମିତି 2-3 ଦିନ ହେଇଗଲା ହେଲା। ତା'ପରେ ଫାଇନାଲ୍ ଦିନ ତାଙ୍କୁ କହିଲେ ନାଇଁ ଆଜି ଗେମ୍ଟା ଖେଳିବା ଫାଇନାଲ୍, ମାନେ ଯାହା ବି ହେଲେ ଗେମ୍ଟା ଖେଳିବାକୁ ପଡ଼ିବ। ସେ କହିଲେ ଓକେ ଠିକ୍ ଅଛି, ତାଙ୍କ ସହିତ କଲି। ତ ସାଙ୍ଗମାନେ ସେଇଦିନ ହିଁ ଫାର୍ଷ୍ଟ ଟାଇମ୍ ଇପ୍ସିତାନ ସହିତ କଥା ହେଇଥିଲେ, ଆଉ କଥା ହେଇକି ତାଙ୍କ ଭଏସ୍ଟା ଏତେ ଭଲ ଲାଗିଲା ଯେ କୁହନି କୁହନି, ବହୁତ ଭଲ ଲାଗିଲା। ଆପଣମାନେ ନିହାତି କମେଣ୍ଟ କରି କହିବେ ଇପ୍ସିତାନ ଭଏସ୍ଟା କେମିତି ହେଲା, ମୋତେ ତ ବହୁତ ବଢ଼ିଆ ଲାଗିଲା, କ୍ୟୁଟ୍ ପଟକା ଲାଗିଲା। ତା'ପରେ ମୁଁ କହିଲି ଠିକ୍ ଅଛି, ତାଙ୍କ ଭଏସ୍ଟା ବି ଭଲ, ଆଉ ସେ ବି ତ ଭଲ ଦେଖାଉଛନ୍ତି, ଆ କ୍ରସ୍ ଥିଲେ ଏବେ ଗର୍ଲଫ୍ରେଣ୍ଡ ବନେଇବା। ଓକେ, ତ ସେଇଦିନ ଗେମ୍ ଖେଳିଦେଲୁ, ଗେମ୍ ଖେଳିଲା ପରେ ସରିଗଲା। ତା'ପରେ ପୁଣି ତାଙ୍କୁ ଏମିତି ଡାକିଲି, ମୁଁ କହିଲି ଆଉ ଥରେ ଗେମ୍ ଖେଳି ଆସୁନୁ, କହିଲେ ନାଇଁ ଆଉ ଗେମ୍ ଖେଳିବନି। ତା'ପରେ ମୁଁ ଆମ ଘର ସେତେବେଳେ କାମ ଚାଲୁଥିଲା, ତା'ପରେ ସିଏ ନିଜ ଆଡ଼ୁ କହିଲେ ଆସ ଗେମ୍ ଖେଳିବା, ମୁଁ ଆଉ ତାଙ୍କୁ ଟାଇମ୍ ଦେଇପାରିଲି, ମୁଁ କହିଲି ନାଇଁ ମୁଁ ଗେମ୍ ଖେଳିପାରିବିନି। ଏମିତି ଚାଲିଲା 5-7 ଦିନ ଚାଲିଲା ପରେ, ତା'ପରେ ଲାଷ୍ଟକୁ ଏମିତି ସିଏ ଡାକୁଥିବି, ମୁଁ ଯାଇପାରୁଥିବି, ମୁଁ ଡାକୁଥିବି, ସିଏ ଯାଇଥିବେ, ଫାଇନାଲି ମୁଁ ତାଙ୍କୁ ନମ୍ବରଟା ମାଗିଦେଲି। ନମ୍ବରଟା କ'ଣ କହି ମାଗିଥିଲି ଦେଖୁନ, ମୁଁ କହିଲି ମୁଁ ତ ଏତେ ଇନଷ୍ଟା ଯାଉନି, ଯେତେବେଳେ ହୁଏ ଫ୍ରି ଫାୟାର୍ରେ ମୁଁ ଗେମ୍ ଖେଳେ, ନହେଲେ କେତେବେଳେ କେମିତି ହ୍ୱାଟ୍ସଆପ୍ରେ ଯାଏ, ତ ସେଇଠୁ ତମେ କହିଲେ ପୁଣି ଦେଇଥିଲେ ବହୁତ ରୁଲ୍ ରେଗୁଲେସନ, ମତେ କଲ୍ କରିବନି, ମତେ ମେସେଜ୍ କରିବନି, ମୋ ନିଜ ଆଡ଼ୁ ମୁଁ କଲ୍ କରିବି, ଏମିତି କହିକି ମୋତେ ନମ୍ବରଟା ଦେଇଥିଲେ। ମୁଁ କହିଲି ଯାହା ହଉ ନମ୍ବରଟା ତ ମିଳିଲା, ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ନମ୍ବରଟା ମିଳିଲା, ନ କଲ୍ କରିପାରିଲେ ନାହିଁ କ'ଣ, ଦିନେ ଦିନେ ତ କଲ୍ କରିବି, ଲୋ ବିଶ୍ୱାସ କରିବେ କି ନାହିଁ, ନମ୍ବର ନେଇଛି, ତା'ପର ଦିନକୁ ନିଜ ଆଡ଼ୁ ଆଙ୍କର ହିଁ କଲ୍ ଆସିଲା, ମାସେ ହ୍ୟାଲୋ ଆସିଲା ଗୋଟେ ଗେମ୍ ଖେଳିବା ହେଲା, ମୋତେ ମନା କରିକି ନିଜ ଆଡ଼ୁ ସେ ହିଁ କଲ୍ କଲେ, ଆଉ ସେତେବେଳେ ବହୁତ ଖୁସି ଲାଗିଥିଲା। ଆଉ ମୋବାଇଲ୍ ସେତେବେଳେ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କଥା ହେଇଥିଲି, ହେଲା ବହୁତ ଖୁସି ଲାଗିଥିଲା ସେଦିନ, ସେତେବେଳେ ଗେମ୍ରେ କଥା ହେଇଥିଲି, ଗେମ୍ରେ ଗୋଟେ କଥା ହେବା ଅଲଗା, ମୋବାଇଲ୍ରେ କଥା ହେବା ଅଲଗା, ହେଲା ବହୁତ ଖୁସି ଲାଗିଥିଲା। ଆଉ ଖୁସି ଲାଗିଲା ପୁଣି ଯାଇକି ଗେମ୍ ଖେଳିବ, ଏମିତି ଗେମ୍ ଫେମ୍ ଖେଳିକି ଆମେ କ'ଣ ଦୁଇ ଜଣ ପୁରା ସାଙ୍ଗ ହେଇଯାଇଥିଲୁ, ହେଲା ପୁରା ବେଷ୍ଟ ଫ୍ରେଣ୍ଡ ପରିକା। ଆଉ ତା'ପରେ ତାଙ୍କୁ ଧୀରେ ଧୀରେ କ୍ଲୋଜ୍ ହେଲି, କଥା ହେଲି, ତାଙ୍କ ବିଷୟରେ ସବୁ ଜାଣିଲି, ସିଏ ବି ମୋ ବିଷୟରେ ଜାଣିଲେ, ଆଉ ତାଙ୍କ ସହିତ କଥା ହେଲା ପରେ ଜାଣିଲି କି ସେ ବହୁତ ଏକାଟିଆ ରୁହନ୍ତି, ଏକାଟିଆ ଫିଲ୍ କରନ୍ତି, ନିଜକୁ ପୁରା ଡିପ୍ରେସନ୍ ଭିତରେ ସେତେବେଳେ ସେ ରହୁଥିଲେ, ହେଲା ସେ ଡିପ୍ରେସନ୍କୁ ହଟାଇବା ପାଇଁ ସେ ଗେମ୍ ଖେଳନ୍ତି, ଯାହା ବି କରିବା କଥା କରନ୍ତି, ହେଲା କିନ୍ତୁ ଡିପ୍ରେସନ୍ ଭିତରେ ରହୁଥିଲେ, ସେଇଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ତାଙ୍କ ମାଆ ତ ଭୁବନେଶ୍ୱରରେ ଜବ୍ କରୁଥିଲେ ସେତେବେଳେ, ଆଉ ତାଙ୍କ ମାଉସୀ ଡ୍ୟୁଟିକୁ ପଳାନ୍ତି, ଆଉ ତାଙ୍କ ମଉସା ବି କାମ କରୁଥିଲେ, ସେ ବି ପଳାନ୍ତି, ସେ ଏକାଟିଆ ରୁହନ୍ତି, ଆଉ କ'ଣ କରିବେ ଘରେ ବସିକି, ଡିପ୍ରେସନ୍ ଭିତରେ ରୁହନ୍ତି, ତାଙ୍କ ସାଙ୍ଗ ପିଲା ଯିଏ ବି ଥିଲେ ସେମାନେ ବି ତାଙ୍କର ଭିତରେ କ'ଣ ସବୁ ଝଗଡ଼ା ହେଇକି ସିଏ ବି ଟିକେ ଅଲଗା ହେଇଯାଇଥିଲେ, ମାନେ ବହୁତ ଡିପ୍ରେସନ୍ ଭିତରେ ଥିଲେ, କେତେ କଷ୍ଟ ଭିତରେ ଥିଲେ କୁହନି, ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ପ୍ରୋବ୍ଲେମ୍ କିଛି ନଥାଏ, ମାନେ କେହି ସେମିତି ନଥାନ୍ତି, ଯାହା ପ୍ରୋବ୍ଲେମ୍ ହେଲା କି କିଏ ଗୋଟେ ଗାଳି କଲା, ତୁ ଜଣଙ୍କୁ ଫୋନ୍ କରିକି କି ହେଲା କି ସେୟାର୍ କରିବୁ, ଯେମିତି ଘରେ କ'ଣ ଥାଏ, ଫ୍ୟାମିଲି ସହିତ ରହିବୁ, ବାପା ପାଟି କରୁଥିବୁ, ତୁ ଯାଇକି ତୋ ମାଆ ସାମ୍ନାରେ ମାଆକୁ ହେଉଛି ସେୟାର୍ କରୁଥିବୁ, ମାଆ ବୁଝାଇ ଦେଉଥିବ, କି ଭଉଣୀ କି ନିଜ ମାଆ ପାଟି କରୁଥିବୁ, ଯାଇକି ତୋ ଭଉଣୀ ଆଗରେ କି ଭାଇ ଆଗରେ, ଭାଇ ଜାଣିଛୁ ନା ଦେଇକି ପାଖରେ କିଏ ନଥିଲା, ମନ ଦୁଃଖ କଷ୍ଟ ହୁଏ, ଯଦି ଦୁଃଖ ହେଲା ନିଜ ଭିତରେ ରଖନ୍ତି, ଖୁସିକୁ ନିଜ ଭିତରେ ରଖନ୍ତି। ଆଉ ସେତେବେଳେ ମୁଁ ହିଁ ଜଣେ ଥିଲି ଯେ ତାଙ୍କୁ ସପୋର୍ଟ କରିଥିଲି, ତାଙ୍କ ଖୁସିରେ ସାମିଲ ହେଉଥିଲି, ଦୁଃଖରେ ବି ସାମିଲ ହେଉଥିଲି, ଆଉ ସେତେବେଳେ ମନ ଦୁଃଖ ଥାଏ ମୁଁ ସବୁବେଳେ ତାଙ୍କୁ ବୁଝାଏ, ହେଲା ଶୁଣିକି ମନ ବି କଷ୍ଟ ହେଲା ମୋର, ହଁ କ'ଣ ଅଛି, ମୁଁ ବି ବୁଝିପାରିଲି, ମାଆ ସିଆଡ଼େ ରହୁଛନ୍ତି, ମାଉସୀ ବି ରହିଲେ ପାଖରେ, କିନ୍ତୁ ସିଏ ବି ଜବ୍କୁ ପଳାଉଛନ୍ତି, ଆଉ ସେ ଘରେ ଏକାଟିଆ ରହୁଛନ୍ତି, ତାଙ୍କ ତ ତାଙ୍କ ଦିଦି ଥିଲେ, ତାଙ୍କ ଦିଦିଙ୍କର ବି ମ୍ୟାରେଜ୍ ହେଇଗଲା, ତା'ପରେ ସେ ଏକାଟିଆ ହେଇଯାଇଥିଲା। ଆଉ ସେତେବେଳେ ଲକ୍ଡାଉନ୍ ହେଇଯାଇଥିଲା ନା, ଲକ୍ଡାଉନ୍ରେ କୁଆଡ଼େ ବାହାରକୁ ବି ଯାଇପାରନ୍ତିନି, ସାଙ୍ଗସାଥୀଙ୍କ ସହିତ ବୁଲି ବି ପାରନ୍ତିନି, ଘରେ ବସିକି ରୁହନ୍ତି, ଡିପ୍ରେସନ୍ ଭିତରକୁ ପୁରା ପଳାଇଥିଲା। ଆଉ ସେତେବେଳେ ମୁଁ ତାଙ୍କୁ ସପୋର୍ଟ କରେ, ବୁଝାଏ ସବୁଥିରେ, ସେତେବେଳେ ଟିକେ ଟିକେ କ'ଣ ଆମ ଭିତରେ କ'ଣ ଟିକେ ଫ୍ରେଣ୍ଡସିପ୍ ବଢ଼ିଗଲା, ଟିକେ ଭଲ ପାଇବା ବି ଷ୍ଟାର୍ଟ ହେଇଗଲା, ଜଣଙ୍କ ସହିତ ଡେଲି କଥା ହେବ, ଡେଲି ବୁଝା ହେବ, ଯେ ମାନେ ବୁଝିପାରୁଥିବେ, ହେଲା ଲଭ୍ଟା କେଉଁଠୁ ଷ୍ଟାର୍ଟ ହୁଏ, ଆପଣମାନେ ବି ଲଭ୍ କରୁଥିବେ ମୁଁ ଜାଣିଛି, ଆଉ ଦୁନିଆରେ ସମସ୍ତେ ଲଭ୍ କରନ୍ତି, କିଏ ନ ଲଭ୍ କରିଛି କହିଲେ, କିଏ ଲଭ୍ରେ ଫେଲୁଅର୍ ହେଇଛି, କିଏ ଲଭ୍ରେ ସକ୍ସେସ୍ ହେଇଛି। ଓକେ, ତ ଷ୍ଟାର୍ଟ ହେଇଗଲା, ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଥିଲା, ହଁ ମୋର ଯଦି ନମ୍ବର ଆସିଲା ପରେ ତାଙ୍କ ଇନଷ୍ଟାଗ୍ରାମ ସେ ଡିଲିଟ୍ କରିଦେଲେ, ମୁଁ କ'ଣ ଡିଲିଟ୍ କଲେ, କହିଲେ ନାଇଁ ମୋତେ ଇନଷ୍ଟାଗ୍ରାମ ୟୁଜ୍ କରିବାକୁ ଭଲ ଲାଗୁନି, ଆଉ ଘରେ ବି ଟିକେ ତାଙ୍କର ଟିକେ ଷ୍ଟ୍ରିକ୍ଟ ତ, ଫଟୋଫଟ ଛାଡ଼ିଲେ, ସେଥିପାଇଁ ଡିଲିଟ୍ କରିଦେଲେ, ହେଲା କି ମୁଁ କହିଲି ଓକେ ଠିକ୍ ଅଛି, ହ୍ୱାଟ୍ସଅପ୍ ତ ପଳେଇ ଆସିଲାଣି ନା, ତ ଡିଲିଟ୍ ହେଇଗଲା, ଇନଷ୍ଟାଗ୍ରାମ ଚଳିବ, ଠିକ୍ ଅଛି, କାହିଁକିନା ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ବଗେରା ଦେଲେ ମୁଁ ତାଙ୍କୁ ସେତେବେଳେ ଦେଖିନଥିଲି କି ଜାଣିନଥିଲି, ସେ ହ୍ୱାଟ୍ସଅପ୍ରେ ଯେତେବେଳେ ଷ୍ଟାଟସ୍ ଗୋଟେ ଫଟୋ ଦେବେ ମୁଁ ବହୁତ ଖୁସି, ମୁଁ ତ ସ୍କ୍ରିନ୍ଶଟ୍ ମାରିକି ରଖିଦିଏ, ସବୁ ନୂଆ ଫଟୋଟା ଦେଖିବି, ତାକୁ ସ୍କ୍ରିନ୍ଶଟ୍ ମାରିକି ରଖିଦେବେ, ହେଲା ମୁଁ କହିବି ଯାହା ନୂଆ ଫଟୋଟା ପାଇଛି, ହେଲା ମୁଁ ରଖିଦେବି, ଏମିତି କରେ ସଫଳ, ମୋତେ ଫଟୋ ମାଗନ୍ତିନି କେବେ ବି, ନାଇଁ ମୁଁ ମାଗେନି, ମୁଁ ଦେଖେ ସେ ଷ୍ଟାଟସ୍ ଦେଲେ ମୁଁ ତାକୁ ରଖିଦେବି, ମୁଁ କ'ଣ ଦରକାର ମାଗିବି, ଯଦି ଖରାପ ଭାବିଲା ଜଣେ ନୂଆ ନୂଆ ଷ୍ଟାର୍ଟିଂ ହେଇଛି ଫ୍ରେଣ୍ଡସିପ୍, ଫଟୋ ଫଟୋ ମାଗିବୁ ମାନେ ସେ ମନ ଆସିବ ନା, ହଁ ଏବେ ତ ଭଲ ପାଉଛି କି କ'ଣ ଇଏ ସେ, ସେଇଟା ନ ଆସୁ ବୋଲି ମୁଁ ସେଭ୍ କରିଦିଏ ଚୁପ୍ ଚୁପ୍ ସହିତ ନେ ଯେଉଁ ନୁହଁ, ଏଇଭଳିଆ ରଖିଥିଲି, ହେଲା ଆଉ ତାଙ୍କ ସ୍କ୍ରିନ୍ଶଟ୍ ସବୁ ଗୁଡ଼ା ବି ସ୍କ୍ରିନ୍ଶଟ୍ ମାରିକି ରଖିଥିଲି, ଭାବିଥିଲି କେବେ ଯଦି ଫ୍ୟୁଚର୍ରେ ୱାଇଫ୍ ହେବେ ମୋର, ସ୍କ୍ରିନ୍ଶଟ୍ ଗୁଡ଼ା କାମରେ ଆସିବ ନା, ତ ଫାର୍ଷ୍ଟରୁ ହିଁ ସ୍କ୍ରିନ୍ଶଟ୍ ଗୁଡ଼ା ରଖିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସବୁ ଡିଲିଟ୍ ହେଇଯାଇଛି, ଅଳ୍ପ କିଛିଟା ମଧ୍ୟ ଥିବ, ହେଲା ଏମିତି ସବୁ ରଖିଥିଲି। ଆଉ ତା'ପରେ ଧୀରେ ଧୀରେ ଏମିତି ଫ୍ରେଣ୍ଡସିପ୍ ବଢ଼ିଲା, ଲଭ୍ ଷ୍ଟୋରି ଆଡ଼କୁ ଧୀରେ ଧୀରେ ଗଲା,
ଆଉ ଏମିତି କଥା ହେଲା ପରେ ଦିନେ କ'ଣ ଗୋଟେ ଝଗଡ଼ା ହେଇଥିଲା, ଝଗଡ଼ା ହେଇଥିଲା ପରେ ସିଏ ମୋତେ କହିଲେ କି ସରି ମୋର ଭୁଲ ହେଇଯାଇଛି ଭୁଲ ହେଇଯାଇଛି, ଆଉ ଆଇ ଲଭ୍ ୟୁ କହିଲେ। ଇପ୍ସିତା କହିଲେ, ମୁଁ କହିନି, ମିଛ କଥା କହୁଛି, ମିଛ କଥା, ମୁଁ ମିଛ କଥା କହୁଛି, ତମେ ମୋତେ କହିଥିଲ ସେମିତି କିଛି ହେଇନଥିଲା ହେଲା। କ'ଣ ହେଇଥିଲା, ମୁଁ କହୁଛି ଫାଷ୍ଟ ହେଉଛି ମୁଁ ଆଙ୍କୁ ପଚାରିଲି ନା, ଫାଷ୍ଟ ହିଁ ମୁଁ ଏମିତି ତାଙ୍କୁ ପ୍ରପୋଜ୍ ମାନେ ମୁଁ କହିଥିଲି ଆଇ ଲାଇକ୍ ୟୁ, ତାପରେ ହେଲା ଲାଇକ୍ ୟୁ କହିଲି। ନାଇଁ ମୋତେ କହୁଛନ୍ତି, ଆଉ ମୁଁ କାହାକୁ ପ୍ରପୋଜ୍ କଲେ କିଏ ମୋତେ ମନା କରିବ କି? ମୁଁ କହିଲି ନାଇଁ, ତମେ ତ ଭଲ ଦେଖାଉଛ, ସୁନ୍ଦର ଦେଖାଉଛ, କାହିଁକି ମନା କରିବ? ସେଇଠୁ ମୋତେ କହୁଛନ୍ତି ଆଇ ଲାଇକ୍ ୟୁ, ତାପରେ ମନା କରିଦେଲେ। କ'ଣ ପାଇଁ ମନା କଲେ? ସେ ମୋତେ ଭାବିଲେ କ'ଣ କହନ୍ତି ନା, ରୁହ, ଏତେ ବର୍ଷ ମାନେ ଏତେ ମାସ ହେଲାଣି ତାଙ୍କ ପଛରେ ମାନେ କ୍ରସ୍ ଟାଇପ୍ର ହେଇଯାଇଥିଲେ, ମୁଁ ତାଙ୍କ ପଛରେ ପଡ଼ିଲେ ଟାଇପ୍ର ବି ଥିଲି, ଆଉ ମେସେଜ୍ ବି କଲି, କଥା ହେଲି, ନମ୍ବର ଆଣିଲି, ସବୁ କଲି, ଆଉ ସିଏ ଯେତେବେଳେ ମୋତେ କହିଲେ ଆଇ ଲାଇକ୍ ୟୁ, ସିଏ ତାଙ୍କ ଆଡ଼ୁ ମୋତେ କହିଲେ, ମୁଁ ମନା କରିଦେଲି। ହସୁଛ, ରିଜିନ୍ଟା କହିବ, କ'ଣ ପାଇଁ ତମେ ମନା କରିଥିଲ? ନା ହଁ କୁହ, କହିଦିଅ, କ'ଣ ପାଇଁ ମନା କରିଥିଲ? ସେ ମୋତେ ଫାଷ୍ଟରୁ ଦେଖିଛନ୍ତି, ମୁଁ ମାଉସୀ ଘରେ ରହିଛି, ମୁଁ ହେଉଛି ମାନେ କେମିତିକା ରହିଛି ସେ ସେଇଟା ଦେଖିଛନ୍ତି, ଲାଇଫଷ୍ଟାଇଲଟା ଦେଖିଥିଲି ଟିକେ, ଆଉ ଆମ ଘର ଠାରୁ ତାଙ୍କ ଲାଇଫଷ୍ଟାଇଲ ଟିକେ ବେଶୀ ଟିକେ ହାଇ ଫାଇ, ତ ମାଉସୀ ମୋ ସାଥୀ ଜଣଙ୍କ ଚାକିରିଆ, ତାପରେ ତା ସହିତ ହେଉଛି ମୋ ଦିଦିର ବି ମ୍ୟାରେଜ୍ ହେଇଯାଇଛି, ମୋ ଭାଇ ବି ଜବ୍, ମାନେ ତାଙ୍କ ଗୋଟେ ପୁଅ ଗୋଟେ ଝିଅ, ମୋ ଭାଇ ବି ଜବ୍, ଏମିତିକି ଦିଦି ବି ମ୍ୟାରେଜ୍ ହେଇଯାଇଛି, ତ ପଇସାର ତାଙ୍କ ଘର ଅଭାବ ନଥାଏ, ଆଉ ସେ ସବୁବେଳେ ବି ମାନେ ତାଙ୍କ ଘର ବି ସେଇ ଟାଇପ୍ର, ତାଙ୍କ ଘରର ମାନେ ଡେକୋରେଟ୍ କି ଏମିତି ସବୁ ଜିନିଷ ବି ସେଇ ଟାଇପ୍ର, କାର୍ ଫାର୍, ଆଉ ମୁଁ ଯେତେବେଳେ ବି ଆମେ ମାନେ ମାଉସୀ ଘରେ ମୁଁ ଛୋଟବେଳେ ପଡ଼ୁଛି, ସେ ଯେତେବେଳେ ବି ଯାଆନ୍ତି ମାନେ କାର୍ରେ ହିଁ ନେଇକି ଯାଆନ୍ତି, କେବେ ଗାଡ଼ି ମାନେ ଇଏ ନୁହେଁ କି ଚାଲିକି କେଉଁଠିକି ଯିବି, ଯେତେବେଳେ ଗାଡ଼ି କାଢ଼ିବେ, ଏମିତିକି ସ୍କୁଟି ମୋ ଦିଦିର ଥିଲା, ସେ ବାହାହେଇକି ପଳେଇଲା, ତା ସ୍କୁଟି ରହିଲା, ମୁଁ ସାରା ସ୍କୁଟି ଚଲାଏ, ଦେଖିକି ଲାଗିଲା ନାହିଁ ସେ ମୋ ପାଇଁ ଠିକ ନୁହଁ, କାହିଁକି ନା ସିଏ କେତେ ବଡ ଘରର ଝିଅ, ଆଉ ମୋ ସହିତ ସେ ଚଳିପାରିବେନି ରହିପାରିବେନି, ତ ମତେ ଟିକେ ନିଜକୁ କଣ ଖରାପ ଲାଗିଲା, କାହିଁକି ନା କଣ ପାଇଁ ଜଣକୁ ଟିକେ ଲୋକମାନେ ବି ଭଲ ପାଇବା ପାଇଁ ବି କିଛି ମିଛ ସହିତ କହିଦିଅନ୍ତି, ଏଇଟା ଆମର ବିଲ୍ଡିଂ ଅଛି, ଇଏ ଅଛି, ସିଏ ଅଛି, ମାନେ ଦେଖି ଧରାଯାଉଛି ଝିଅଟାର ତିନିତାଲା ବିଲ୍ଡିଂ ଅଛି, ତ ପୁଅଟା ବି କହିବା ହଁ ଆମର ବିଲ୍ଡିଂ ଅଛି, ଆମେ ଦୁଇତାଲା ଘର, ଇଏ ସିଏ, ତ ମୁଁ ତାଙ୍କୁ ସବୁ ସତର୍କତା କହିଦେଇଥିଲି, ଆମ ଘର କେମିତିକା, ଆମ ଘର କଲର୍ ଦିଆ ହେଇନି, ଏ ଯାଏଁ ବି କଲର୍ ଦିଆ ହେଇଥିଲା, ଏବେ ଦେଇଛି, ମୋର ବାଇକ୍ ନାହିଁ, ଯାହା ବି ସବୁ ଆମର ମୁଁ ସିଚୁଏସନ୍ ତାଙ୍କୁ କହିଥିଲି, ହେଲା କହିଥିଲି, ତାପରେ ବି ଫ୍ରେଣ୍ଡସିପ୍ ଟାଇପ୍ରେ ସବୁ କହିଥିଲି, ସିଏ ବି ତାଙ୍କ ନିଜ ବିଷୟରେ କୁହନ୍ତି, ମୁଁ ବି କହେ, ତାପରେ କହିଲେ ଆଇ ଲାଇକ୍ ୟୁ କହିଲେ, ଆଇ ଲାଇକ୍ ୟୁ ମାନେ ଆଉ କ'ଣ, ଆଇ ଲଭ୍ ୟୁ, ହେଲା, ତ ସେଇଠି ମୁଁ ମନା କରିଦେଇଥିଲି ତାଙ୍କୁ କି ନାହିଁ ଆମର ମ୍ୟାଚ୍ ହେଇପାରିବନି, କ'ଣ ପାଇଁ ଜଣଙ୍କ ଭରସା ଭାଙ୍ଗିବା, ଭଲ ପାଇବାର ହେଇଥିଲା, ମୁଁ ସେତେବେଳେ କହିଦେଇଥିଲି ହଁ ମୁଁ ବି ତାଙ୍କୁ ଭଲ ପାଏ, ଭଲ ପାଇକି ତାକୁ କିଛି ଦିନ ପରେ ଛୋଟ ଛୋଟ ଝଗଡ଼ା ହିଁ ବ୍ରେକଅପ୍ ହେଇଯାଏ, ଛୋଟ ଛୋଟ ଝଗଡ଼ାକୁ ଧରିକି ବସିଥାନ୍ତି, ଆଉ ସେଇଟାକୁ ହିଁ ବ୍ରେକଅପ୍ କରିଦେଇଥାନ୍ତି, ସିଏ ଅଲଗା ମୁଁ ବି ଅଲଗା, ମୁଁ କହିଲି ନାହିଁ କ'ଣ ପାଇଁ ଜଣଙ୍କ ଜୀବନ ସହିତ ଖେଳିବା, ତ ମୁଁ ଫାଷ୍ଟରୁ ହିଁ ମନା କରିଦେଲି, ତାକୁ ସିଏ ତାଙ୍କ ଆଡ଼ୁ ମୋତେ ବୁଝିଲେ, ହେଲା। ତ ସାଙ୍ଗମାନେ ଆପଣମାନେ ବି ଭାବୁଥିବେ କାହିଁକି ମନା କରିଦେଲି, କାହିଁକି ମନା କରିଦେଲି ନା, ଆପଣମାନେ ଦେଖନ୍ତୁ ସାଙ୍ଗମାନେ ସିଏ କେତେ ବଡ଼ ଘରରୁ ବିଲଙ୍ଗ କରନ୍ତି, ଆଉ ତାଙ୍କର କେଉଁ ଲାଇଫଷ୍ଟାଇଲ, ହେଲା, ସତ କଥା ବା, ତମ ଲାଇଫଷ୍ଟାଇଲ ଦେଖିକି ମୋତେ ନିଜକୁ ଟିକେ ଖରାପ ଲାଗିଲା, ମୁଁ କହିଲି ଏତେ ବଡ଼ ଘରର ଝିଅ ମୁଁ ସେଇଟା ଆଡ଼ଜଷ୍ଟ କରିପାରିବି କି ନାହିଁ, ଆମ ଘର ତ ଏଯାଏଁ ବି ରଙ୍ଗ ଦିଆଯାଇଥିଲା ସାଙ୍ଗମାନେ, ଏବେ ମୁଁ ରଙ୍ଗ ଦେଇଛି, ତ ସବୁ ଆମ ଘରେ ବି ପ୍ରୋବ୍ଲେମ୍ ଥିଲା ସେତେବେଳେ, ମୁଁ ଭାବିଲି ନାହିଁ ଯଦି ଧୋକା ଦେବାର କଥା ଆମେ ଜଣକୁ ନା, ମୁଁ ତାଙ୍କୁ ଭଲ ପାଇକି ସେତେବେଳେ ହିଁ ଧୋକା ଦେଇଦେବି, ଆମେ ଧୋକା ଦେଇଦେଇଛି ନା ଅନ୍ୟମାନେ କି ମିଛରେ ଭଲ ପାଇଯିବେ, ତାପରେ ବ୍ରେକଅପ୍ କରିଦେବେ ଛୋଟ ଛୋଟ ଝଗଡ଼ା ନେଇକି, ତ ମୁଁ ସେଇଟା ଚାହିଁଲିନି, ମୁଁ ତାଙ୍କୁ ସବୁବେଳେ ଫାଷ୍ଟରୁ ସତ ଜଣାଇବାକୁ ଚାହିଁଲି, ଯେଉଁଟାକି ତାଙ୍କୁ ସେଇଟା ପସନ୍ଦ ନଥିଲା, ଆମ ଘରେ ଯାହା ବି ପ୍ରୋବ୍ଲେମ୍ କହିଲି, ଆମ ଘର କେଉଁଠି କହିଲି, ଆମ ଘରେ ମାନେ କ'ଣ କ'ଣ ଅଛି କି ନାହିଁ ସବୁ କହିଦେଇଥିଲି, ଆଉ ଆମ ଘରେ ରଙ୍ଗ ଦିଆ ହେଇନଥିଲା, ଲାଟ୍ରିନ୍ ବାଥରୁମ୍ ଯାହା ବି ସବୁଥିଲା ମୁଁ ତାଙ୍କୁ କହିଥିଲି, ହେଲା, ତ ସେଇଟା ତାଙ୍କୁ ପସନ୍ଦ ଆସିଥିଲା କି ହଁ ମୁଁ ସତ କହୁଛି, ମୁଁ ତାଙ୍କୁ ମନା କରିଦେଲି, ସେଇଟା ବି ତାଙ୍କୁ ପସନ୍ଦ ଆସିଲା କି ହଁ ଜଣେ ମନା କଲା, କ'ଣ ପାଇଁ ମନା କଲା, ରିଜନ୍ଟା ବି ଦେଲେ, ଆଉ ମୁଁ ମନା କରିଦେଲି, ସେ ରାଗି ବି ଯାଇଥିଲେ, ତାକୁ ମୋତେ ବୁଝିବାକୁ ପଡ଼ିଲା, ମୁଁ କହିଲି ନାଇଁ ନାଇଁ ଏଇଆ ରିଜନ୍, ଆଉ ପ୍ଲିଜ୍ ରାଗନି, ତାପରେ ପୁଣି ମୋତେ ଆଇ ଲଭ୍ ୟୁ କହିଲେ, ଏଇ କହିଥିଲେ ଆଇ ଲଭ୍ ୟୁ କହିଥିଲେ, ଆଇ ଲାଇକ୍ ୟୁ କହିଲେ, ଆଇ ଲଭ୍ ୟୁ କହିଲେ, ମୋତେ ପୁଣି ଆଇ ଲଭ୍ ୟୁ କହିବନି, ନାଇଁ ଆକ୍ଚୁଆଲି କ'ଣ ହେଇଥିଲା କହନି, ମାନେ ଆଇ ଲାଇକ୍ ୟୁ କହିଲା ପରେ ସେ ଟିକେ ଚାହୁଁଥିଲେ କି ମୁଁ ତାଙ୍କୁ ଆଇ ଲଭ୍ ୟୁ କୁହେ, ମୁଁ କହିଲି ନାହିଁ ମୁଁ କହିବିନି, ମୁଁ କ'ଣ ପାଇଁ କହିବି, ମୁଁ କ'ଣ ପାଇଁ କହିବି, ମୁଁ କହିଲିନି, ତାପରେ ଯେଉଁ ତମକୁ କନ୍ଦେଇଲି ସେଟା ତ ପରେ ନା, ସେଟା ପରେ ନେକ୍ସଟ ବ୍ଲଗ୍ ରେ କହିବି, କନ୍ଦେଇ ନଥିଲ ନିଜେ, କାନ୍ଦ କାନ୍ଦୁର, ଏଟା ନିଜେ ନିଜେ କାନ୍ଦୁର, ଏଟା କହିବ ଆସ ଦେଖା କରିବାକୁ, ହଁ କାନ୍ଦୁର ଦେଖା କରିଥିଲ ନା ତମ ମତେ,
ସେ ଛାଡ଼ ପରେ ନିଜେ କ'ଣ ଦେହରେ ମୁଁ ମନା କରେ ନା ଆସନି ସମୟ ଆମ ଘର ଷ୍ଟ୍ରିକ୍ଟ ମୁଁ ଯାଇ ପାରିବି ଦେଖନ୍ତୁ ଯେହେତୁ ଆମର ଲଙ୍ଗ ଡିଷ୍ଟାନ୍ସ ରିଲେସନ୍ସିପ୍ ଆଉ ତାଙ୍କ ଘର ହେଲା କେଉଁଝର ଆମ ଘର ହେଲା କେନ୍ଦ୍ରାପଡ଼ା ଆଉ ଭଲ ପାଇବା ଯେତେବେଳେ ବି ହେଇଯାଇଥିଲା ହଁ ସେ ତାହେଲେ ପ୍ରପୋଜ୍ କଲେ ତ ମୁଁ ଲାଷ୍ଟକୁ ପୁଣି କ'ଣ ହଁ କହିଦେଇଥିଲି ହଁ କହିଲା ମୁଁ ହଁ ତ କହିବାର ମୋର ଥିଲା ମିଛ ଟିକେ ନାଟକ କରୁଥିଲି କି ତାଙ୍କ ଆଡ଼ୁ ସେ ନିଜେ ଆଇ ଲଭ୍ ୟୁ କୁହନ୍ତୁ ତ ସେ କହିଲା ପରେ ତାପରେ ହଁ କହିଥିଲି ହଁ କହିଲା ପରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଆଉ ତାପରେ ସେତେବେଳେ ଫ୍ରେଣ୍ଡସିପ୍ ଯୋଉ କଥା ଅଲଗା ଥିଲା ହଁ କହୁଥିଲା ମୁଁ ତମକୁ କେତେ ବୁଝେଇଲେ କହିଲେ ହଁ ମୁଁ ଆଡ଼ଜଷ୍ଟ କରିପାରିବି ସମସ୍ତେ ସେମିତି ଭାବନ୍ତି କିନ୍ତୁ ମୁଁ ସେମିତିକା ନୁହଁ ମୁଁ ସବୁଥିରେ ଆଡ଼ଜଷ୍ଟ କରି ଶିଖିଛି ପୁଣି ଦେଖନ୍ତୁ ମୁଁ କ'ଣ ପାଇଁ କାହାକୁ ମିଛ କହିବି କହିଲେ ମୁଁ ମିଛରେ କହିଥାନ୍ତି ଆମ ତାଙ୍କ ଘର କେଉଁଝର ଆମ ଘର କେନ୍ଦ୍ରାପଡ଼ା ବହୁତ ଲଙ୍ଗ ଡିଷ୍ଟାନ୍ସ ମୁଁ ଚାହିଁଥିଲା ଆମେ କହିପାରିଥାନ୍ତି ଆମ ଘର ଏତେ ବଡ଼ ଘର ବାଇକ୍ ଅଛି ଇଏ ଅଛି ସିଏ ଅଛି ଆଉ ଭଲ ପାଇଥାନ୍ତି ତାପରେ ସମାଜ ପରେ ବି ଯେମିତି ଲୋକ ଝଗଡ଼ା ମିଛରେ କରି ବ୍ରେକଅପ୍ କରିଦେବି ମୁଁ କରିଦେଇ ପାରିଥିଲି ମୁଁ ସତ ଜଣେଇବାକୁ ଚାହିଁଲି କ'ଣ ଦରକାର ମିଛ କାହାକୁ ଧୋକା ଦେବା ତ ମୁଁ ସତ ଜଣେଇଲି ସତ ବୁଝିକି ସେ ତାଙ୍କର ପୁଣି କ'ଣ କହିଲେ ଭଲ ପାଉଛି କହିଲା କହିଲେ ମୁଁ ସମସ୍ତେ ବି ମୋତେ ସେଇଆ ହିଁ ଭାବନ୍ତି ତ ସେଇଟାରୁ ବି ମୁଁ ତାକୁ ବୁଝେଇଲି ଯେ କ'ଣ ପାଇଁ ମୁଁ ସେମିତିକା ନୁହଁ ମୁଁ ଆଡ଼ଜଷ୍ଟ କରିପାରିବି ଆଉ ସମସ୍ତେ ବି ସେଇଭଳିଆ ହେବା ବି ଦରକାର କ'ଣ ପାଇଁ ନା କାହା ଲାଇଫ୍ରେ କେତେବେଳେ କ'ଣ ଘଟିଯିବ କେହି ଜାଣିନଥିବେ ଏବେ ତୁ ଲାଇଫ୍ ଷ୍ଟାଇଲ୍ ଧନୀ ଥିବୁ ବଢ଼ିଆ ଲାଇଫ୍ ଷ୍ଟାଇଲ୍ ଭିତରୁ ଥିବୁ ହଠାତ୍ ଗରିବ ହେଇଯିବୁ କ'ଣ ପାଇଁ ନା କାହା ସାଙ୍ଗରେ କେତେବେଳେ କ'ଣ ଘଟେ କେହି ଜାଣନ୍ତି ଯେମିତି ମୁଁ ଭଲ ଥିଲି ପୁଣି ମୋ ଗୋଡ଼ଟା ଭାଙ୍ଗଲା କେତେ ଲାଇଫ୍ କେତେ ଦୁଃଖ କଷ୍ଟ ସେତିକି ଆଡ଼ଜଷ୍ଟ କରି ଶିଖିଥିଲି ବୋଲିକା ମୁଁ ଏତିକି ଦିନ ହେଲା ଏଇ ଗୁଣ ମାନେ କାରଣ ପାଇଁ ହିଁ ଭଲ ପାଏ କାହିଁକିନା ସେ ସବୁଥିରେ ଆଡ଼ଜଷ୍ଟ କରିଯାଆନ୍ତି ଆଉ ସେ ଆମ ଘରକୁ ଆସିଲା ପରେ ହିଁ ସବୁଥିରେ ଆଡ଼ଜଷ୍ଟ କରିଛନ୍ତି ନା ଆମ ଘରେ ଯେ ଗୋଟେ ଆଲମିରା ଅଛି ନା ଗୋଟେ ଡ୍ରେସିଂ ଟେବୁଲ୍ ଅଛି ନା ତାଙ୍କ ରୁମ୍ରେ ଗୋଟେ ଟିଭି ଅଛି ତାଙ୍କ ରୁମ୍ରେ ରଙ୍ଗ ବି ଦିଆହେଇନଥିଲା ଏବେ ହିଁ ରିସେଣ୍ଟ ରଙ୍ଗ ଦେଇଛି ମାନେ କେତେ ଆଡ଼ଜଷ୍ଟ କରିଛନ୍ତି ଆଉ ଆସିବାର 2 ବର୍ଷ ପରେ ହିଁ ରଙ୍ଗ ଦିଆହେଇଛି ଆଉ ନହେଲେ କିଛି ବି ନାହିଁ ଆଉ ଆସିବାର ବର୍ଷେ ପରେ ସେ ପଡ଼ିଗଲେ ବାଥରୁମ୍ରେ ତାପରେ ଗୋଡ଼ ଭାଙ୍ଗିଲା ଅପରେସନ୍ ହେଲା ସିଏ ଯେଉଁ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ ସତରେ ସାଙ୍ଗମାନେ ସେ ଯେଉଁ କଷ୍ଟ ଆମେ ହିଁ ଜାଣିଛୁ ହେଲା ଏ ଛୁଆଟା ଦେଖନ୍ତୁ କେଉଁ ଜାଗାରୁ ଆସିକି କେଉଁଠି ପହଞ୍ଚିଲା ତା ସହିତ କ'ଣ ଘଟିଗଲା ସେଇଟା ଯେତେବେଳେ ମୁଁ ଭାବେ ବହୁତ କଷ୍ଟ ହୁଏ ସେଥିପାଇଁ ମାନେ ସବୁବେଳେ ମୁଁ ତାଙ୍କୁ ଫିଲ୍ ହେବାକୁ ଦିଏନି ହେଲା ଯେତିକି ମଧ୍ୟରେ ହେଇପାରିବ ମୁଁ କରେ ଯେତିକି ମାନେ କହିବ କେୟାର ମୋ ଦ୍ୱାରା ଯେତିକି ହେଇପାରିବ କରେ ପଇସା ପତ୍ର ମୋ କତିରେ ପ୍ରାୟ ଏତେ ନଥାଏ କିନ୍ତୁ କେୟାର ମୋ ଦ୍ୱାରା ଯେତିକି ହେଇପାରେ ମୁଁ କରେ ବହୁତ କେୟାର କରନ୍ତି ଯେମିତି କହିଲେ ଜଣେ ହେଉଛି ସବୁକିଛି ଆଡ଼ଜଷ୍ଟ କରିପାରିବ କି ସବୁ କଷ୍ଟଟା ସହିପାରିବ ତା ପଛରେ ବି ଜଣେ ଥାଏ ଜଣଙ୍କ ସପୋର୍ଟ ଥାଏ ବୋଲି ସେ ସେଇଟା ଆଡ଼ଜଷ୍ଟ କରିପାରେ କଷ୍ଟଟା ହେଉଥିବ ସେତେବେଳେ ଜଣେ ତା ପାଖରେ ହିଁ ବର୍ଷେ ହେଇଗଲାଣି ଗଲା କେୟାର କରୁଛି ତାଙ୍କର କ'ଣ କରିବି ଆଉ ମୋ ଉପରେ ଯେତେବେଳେ ଭରସା କରିକି ଆସିଛନ୍ତି ମୋ ଘରକୁ ଆଉ ତାଙ୍କର ଯାହା ବି ସୁବିଧା ଅସୁବିଧା ସବୁ ମୋତେ ହିଁ ବୁଝିବାକୁ ପଡ଼ିବ ମୁଁ ବୁଝୁଛି ଆଗକୁ ମଧ୍ୟ ବୁଝୁଥିବି ଆଉ ଭଲ ପାଇକି ବାହା ହେଇଛି ତ ଭଲ ପାଇକି ଆରେଞ୍ଜ ମ୍ୟାରେଜ୍ ହେବୁ ବାହା ତ ହେଇଛି ନା ଯେତେବେଳେ ମୋ ସ୍ତ୍ରୀ ଆଉ ତାଙ୍କୁ ସବୁବେଳେ ସପୋର୍ଟ କରିବା ଦାୟିତ୍ୱ ବି ମୋର ସବୁଥିରେ ସପୋର୍ଟ କରେ ଯେ ଏଇଟା ସେ ଜବ୍ କରିବାକୁ ଚାହୁଁଥିଲେ ସେତେବେଳେ ହେଇପାରିଲାନି ଆଉ ତାପରେ ଏବେ ଗୋଡ଼ ବି ଭାଙ୍ଗିଯାଇଛି ଆଉ ସେତେବେଳେ ମୋର ତ ଇନକମ୍ ହେଲାଣି ତାଙ୍କ ଜବ୍ କରିବା କ'ଣ ଦରକାର କାହିଁକି ତାଙ୍କ ସିଚୁଏସନ୍ ବି ଏବେ ଖରାପ ଗୋଡ଼ ଭାଙ୍ଗିଯାଇଛି ସେ ମଝିରେ ମଝିରେ କୁହନ୍ତି ଜବ୍ ଫବ୍ କରିବି କି ମୁଁ କହିଲି ନା ଆଉ କ'ଣ ଦରକାର କରିବ କାହିଁକି ଘରର ସିଚୁଏସନ୍ ଦେଖିକି ତାଙ୍କ ନିଜ ଆଡ଼ୁ କୁହନ୍ତି ଜବ୍ କରିବାକୁ ହେଲା ମୁଁ ମନା କରିଦେ କାହିଁକିନା ତାଙ୍କ ଗୋଡ଼ ଯାଏଁ ଠିକ୍ ହେଇପାରିନି ଏ ଅପରେସନ୍ ଯେଉଁ ଥରେ ହେଇଛି ସେ ପୁଣି ଆଉ ଥରେ ବି ହେବାର ଅଛି ହେଲା ତ ଆପଣମାନେ କହିବେନି ହଁ ଦିଦି ମୁଁ ଛାଡ଼ନ୍ତୁ ଜବ୍ କରିବା ପାଇଁ ଏ ଯେଉଁ ଜୀବନ ଆମର ବର୍ବାଦ ହେଇଯାଇଛି ଛାଡ଼ୁନୁ ଆପଣମାନେ ବୁଝିପାରିବେନି ତ ଲକ୍ଷ ବୁକ୍ ଆସିବା ସେଇଟା ସିଚୁଏସନ୍ ଦେଖିକି ହେଇଥିଲା ଆଉ କ'ଣ ହେଇଥିଲା ତାପରେ ଭୁଲି ଭୁଲି କେଉଁଠି କ'ଣ କହୁଥିଲି ତାପରେ ସେମିତି ମୁଁ ତାଙ୍କୁ ବୁଝେଇଲି ଯେ ହଁ ମୁଁ ଆଡ଼ଜଷ୍ଟ କରିପାରେ ତାପରେ ଯାଇକି ତାଙ୍କ ମନରେ ଗୋଟେ ବିଶ୍ୱାସ ଆସିଲା ଯେ ହଁ ଆଡ଼ଜଷ୍ଟ ସେ କରିପାରିବେ ବୋଲିକା ସବୁ କଥା ଜାଣିବି କ'ଣ ପାଇଁ ମୁଁ ସବୁ କଥା ଜାଣିଲା ପରେ ବି ହଁ କହିଲି ନା ତ ସେଇଠୁ ସେ ମୋତେ ତାପରେ ଠିକ୍ ଅଛି ବୋଲି ମାନେ କହିକି ହଁ କହିଲେ ତାପରେ ବି ପୁଣି ମାନେ ହଁ ମାନେ ଆଇ ଲଭ୍ ୟୁ ବି କହିପାରୁନାହାନ୍ତି କହୁଛନ୍ତି ନା ତମେ କହୁନ ନା ତମେ କହୁନ ନା ତମେ କହୁନ ସେ କହୁଛନ୍ତି ତମେ କହୁ ମୁଁ କହୁଛି ତମେ କୁହ ଏମିତି ଏମିତି କିଛି ଦିନ ଚାଲିଲା ଏଇଭଳିଆ ଭଳିଆ ହେଇ ତାପରେ ତ କହିଦେଲେ ଆଉ ଖୁସି ହେଇଗଲେ ଆଉ ଆଇ ଲଭ୍ ୟୁ କହିଲେ ଜିତିଗଲି ମୁଁ ଇଏ ଜିତିଛି ଆଉ ପୁଅ ପିଲା ଯଦି ଆଇ ଲଭ୍ କହିଦେଲେ ଝିଅ ପିଲା ଭାବିବେ କ'ଣ ଭାବିବେ କିଛି ନାହିଁ ଭାବନ୍ତି କିଛି ଗୋଟେ ଭାବନ୍ତି କିନ୍ତୁ ଝିଅ ପିଲା ଗୋଟେ ଆଇ ଲଭ୍ କହିଲେ ଭଲ କାହିଁକି ନା ଝିଅଟା ନିଜ ଆଡ଼ୁ ଭଲ ପାଉଛି ହେଲା ଓକେ ତ ଆଗରୁ ଝିଅ ପିଲା କ'ଣ ଝିଅ ପିଲା ପକାଉଛନ୍ତି ଭଲ କଥା ନା ଆମ ପୁଅ ପିଲାକୁ ଆଇ ଲଭ୍ କହିବାର ଶୁଣିବାର ଅଧିକାର ଅଛି ନା ନାହିଁ ଖାଲି କ'ଣ ଆଇ ଲଭ୍ କହିବୁ ଶୁଣିବା ପାଇଁ ସେଭଳିଆ କାମ କରିବା ଦରକାର ନା କଲି ବା ତମେ କଲ ସିନା ସମସ୍ତେ କରୁନାହାନ୍ତି ନା ହଁ ସମସ୍ତେ କରିବେ ନା ଆଉ ନା ଭାଇ ମାନେ କରିବେ ନା ନାହିଁ କରିବେ ସମସ୍ତେ ତ ସାଙ୍ଗମାନେ ଆଇ ଲଭ୍ ୟୁ ତ ଫାଇନାଲି ସେ କହିଥିଲେ ଆଉ ସେତେବେଳେ ମୁଁ ବହୁତ ଖୁସି ହେଇଥିଲି ବହୁତ ଖୁସି ମାନେ ପୁରା ସେଦିନ ରାତିରେ ନା ଇଭିନିଂରେ ଏଇ 7ଟାରେ ହିଁ କଥା ହଉଥିଲି ସେଇଠି ଶୋଇକି କଥା ହଉଥିଲି ଆଉ ପୁରା ଖୁସିରେ ନାଚିବାକୁ ଇଚ୍ଛା ହେଲା ଯାହା ହଉ ତାଙ୍କଠୁ ମାନେ ଭଲ ପାଇବା ତ ହେଇଥିଲା ମୁଁ ଜାଣିଥିଲି ଆଇ ଲଭ୍ ୟୁ ସେ କହିଲେ ମୋତେ ବହୁତ ଖୁସି ଲାଗିଲା ହେଲା ଖୁସି ଲାଗିଲା ପରେ ଆଉ ଫ୍ରେଣ୍ଡସିପ୍ରେ ଯେଉଁ କଥା ଆଉ ଭଲ ପାଇବାରେ ଯେଉଁ କଥା ଟିକେ ଡିଫରେଣ୍ଟ ଥାଏ ହଁ ଭଲ ଲାଗିଲା ଭଲ ଲାଗିଲା ପରେ ରିଲେସନ୍ସିପ୍ ବଢ଼ିଲା ବଢ଼ିଲା ପରେ ତାପରେ ଏମିତି କିଛି ଘଟଣା ଘଟିଲା କି ବାଧ୍ୟ ହୋଇକି ମୋତେ ତାଙ୍କୁ ଆଣିବାକୁ ପଡ଼ିଲା
ଆଉ ଆଣିବା ବେଳେ ବି ମୁଁ ତାଙ୍କୁ ମନା କରିଦେଇଥିଲି। ମୁଁ କହିଲି ନାଇଁ, ପୁଣି ତାଙ୍କୁ ଆଉ ଥରେ ବୁଝେଇଲି କି ଆମ ଘର ଏମିତି ସେମିତି ଚଳିପାରିବ ନା ନାହିଁ। ସେ ତୋତେ ଭଲ ପାଇବା ଥିଲା, ବୁଝିଲା ପରେ ଯେ ହଁ ହଁ ମାରିଲ, ଏଇଟା ଘରକୁ ଆସିବ, ବହୁତ ବଡ଼ ଡିସିସନ୍ ନେବାର ଅଛି, ଜୀବନ ମରଣ ମାନେ ବାହାଘରଟା ଗୋଟେ ଛୋଟ ପିଲା ଲେମ ନୁହଁ ନା। ତ ବୁଝିଲା ପରେ ସେ କହିଥିଲେ ହଁ ଯିବି। ଆଉ ସାଙ୍ଗମାନେ ମୁଁ ଯେତେବେଳେ ତାଙ୍କୁ ଆଣିବା ପାଇଁ ଯାଇଥିଲି ନା, ବାଇକ୍ରୁ ପଡ଼ି ଯାଇଥିଲି, ଆପଣମାନଙ୍କୁ ବୋଧେ କହିଥିଲି ନା, ବାଇକ୍ରୁ ପଡ଼ିଗଲେ ସାଙ୍ଗମାନେ ସେ ବାଇକ୍ଟା ଭାଙ୍ଗିଦେଲି, ସେଇଟା ମୋ ବାଇକ୍ ବି ନଥିଲା, ସାଙ୍ଗ ବାଇକ୍ ଥିଲା, ବାଇକ୍ ଭାଙ୍ଗିଦେଲି, ମୁହଁ ହାତ ଗୋଡ଼ ବି ଛିଣ୍ଡେଲି, ତାପରେ ବି ସାଙ୍ଗମାନେ ଗଲେ ପୁଣି ତାଙ୍କୁ ନେଇକି ଆସିଥିଲି। ମାନେ କଷ୍ଟଟା ହିଁ ସେମିତି ଥିଲା, ମୋତେ ବାଧ୍ୟ କଲା, ବାଧ୍ୟ ହେଲି ତାଙ୍କୁ ପୁଣି ଯାଇକି ନେଇକି ଆସିବା ପାଇଁ। ଆଉ ସାଙ୍ଗମାନେ ଭାବୁଛି ଆଜିର ଭିଡ଼ିଓଟା ବହୁତ ଲମ୍ବା ହୋଇଗଲାଣି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ନେକ୍ସଟ ପାର୍ଟରେ କହିବି କ'ଣ ପାଇଁ ଇପ୍ସିତାକୁ ମୁଁ ନେଇଆସିଲି। ଆମର ତ ଠିକ୍ ଠାକ୍ ଚାଲିଥିଲା, ମୁଁ ବି ବାହା ହେଇଥିଲେ ବହୁତ ଯୌତୁକ ପାଇଥାନ୍ତି, ତାଙ୍କ ଯେଉଁ ତିନିତାଲା ବିଲ୍ଡିଂ ଥିଲା, ଗାଡ଼ି ଗୁଡ଼ା ଥିଲା, ମୋତେ ଯୌତୁକ ଦେଇଥାନ୍ତା ହେଲା। ପୁରା ଲୋଭି କ'ଣ ତମର ଖୁସିରେ ଦେଇଥାନ୍ତ, ଲୋଭି କ'ଣ, ମୁଁ ମାଗିଛି କାହାକୁ, କିନ୍ତୁ ମୋତେ କିଛି ଦରକାର ବି ନଥିଲା। କ'ଣ ଦରକାର ହେଲା ଆଜି ଯୌତୁକ ଫୌତୁକ କ'ଣ ଦରକାର ନା, ଦରକାର ନାହିଁ, ନିଜ ଇଏରେ କହିବୁ, ଯେଉଁଟା ନିଜ ଦମରେ ଯେଉଁ ବାଇକ୍ଟା କିଣିକି ଚଢ଼ିକି ବୁଲିବୁ ଗାଁରେ ଯେଉଁ କହିବୁ ହଁ ତା ଦମରେ କିଣିଛି, ଭାଇରେ ଶ୍ୱଶୁର ଘର ଦେଇଛନ୍ତି ଯେ ଗୋଟେ ବେଜିତ ଲାଗିବନି, ତ ଦରକାର ନାହିଁ ଭାଇ। ଆଉ ସେଥିପାଇଁ ମୋର କିଛି ଦରକାର ବି ନାହିଁ, ଏବେ ମୁଁ ତାଙ୍କ ଘରୁ କିଛି ମାଗୁନି, ମୋତେ ଦିଅ ବୋଲି ହେଲା। ଦେଖନ୍ତୁ ସାଙ୍ଗ, ତାଙ୍କର ଆଉ ଆମର ମାନେ ତାଙ୍କର ଆଉ ମୋର ବାହାଘର ବି ହେଇପାରିଥାନ୍ତା, କିନ୍ତୁ ସିଚୁଏସନ୍ ଆମକୁ ବାଧ୍ୟ କଲା କେମିତି। ଆଉ ତାଙ୍କ ଯେଉଁ କ'ଣ କହିଲେ, ନର୍ସିଂ ସେ କରୁଥିଲେ, ନର୍ସିଂର ଗୋଟେ ବର୍ଷ କମ୍ପ୍ଲିଟ୍ ସରିଥିଲା, ଆଉ ଗୋଟେ ବର୍ଷ କମ୍ପ୍ଲିଟ୍ ସରିଥିଲେ, ନର୍ସିଂ କ'ଣ ନର୍ସ ହେଇଯାଇଥାନ୍ତେ, ଯେଉଁ ପ୍ରାଇଭେଟ୍ରେ ପଢ଼ୁଥିଲେ ପଇସା ଦେଇକି ନର୍ସ ହେଇଥାନ୍ତେ, ତାପରେ ମୁଁ ଚାହିଁଥିଲି ମ୍ୟାରେଜ୍ କରିପାରିଥାନ୍ତି, କାହିଁକିନା ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ହେଲେ ମିଳିଯାଇଥାନ୍ତା ହେଲା, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ ନର୍ସ ଜବ୍ ମିଳିଯାଇଥିଲା, ମୁଁ ମାନେ ବାହା ହେଇଯାଇଥିଲି ତାଙ୍କୁ, ମୁଁ ବି ଆରାମସେ ମୋର କିଛି ମୁଁ ବି ଛୋଟ ମୋଟ ଜବ୍ କରିଥିଲି କି ବଡ଼ ଜବ୍ ହଉ ଛୋଟ ମୋଟ ଜବ୍, ଦୁଇ ଜଣ ପଇସା କମାଇଥାନ୍ତି, ଆରାମସେ ଖୁସି ରହିଥାନ୍ତୁ, କିନ୍ତୁ ସେଇ ବର୍ଷରୁ ହିଁ ତାଙ୍କୁ ଛାଡ଼ିବାକୁ ପଡ଼ିଲା, ସେ ବର୍ଷରୁ ହିଁ ଛାଡ଼ିକି ପଳେଇ ଆସିଲା। ଆହୁରି ବହୁତ କିଛି ଅଛି ସାଙ୍ଗମାନେ, ବହୁତ କିଛି ହେଇଥିଲା, ହଁ ରିଜିନ୍ ସାଙ୍ଗମାନେ ନେକ୍ସଟ ପାର୍ଟରେ କହିବି। ଏଇ ପାର୍ଟରେ ତ ହସି ମଜାକ ଥିଲା, କେମିତି କ'ଣ ଷ୍ଟାର୍ଟ ହେଲା, କିନ୍ତୁ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ, ଆପଣମାନଙ୍କର ଅଛି, ଆମର ବି ଅଛି, ଆଉ ସମସ୍ତଙ୍କ ଲଭ୍ ଷ୍ଟୋରି ଏତେ ବି ସକ୍ସେସଫୁଲ୍ ନଥାଏ, ସକ୍ସେସ୍ ହୁଏ ଲାଷ୍ଟକୁ, ଆଉ ବହୁତ କଷ୍ଟ ଭରା ଥାଏ ସମସ୍ତଙ୍କର, ଆପଣଙ୍କର ବି କଷ୍ଟ ଭରା ଥିବ, ମୁଁ କହୁନି ମୋର ବି କଷ୍ଟ ଭରା, ସମସ୍ତଙ୍କର ଥାଏ। ଆଉ ନେକ୍ସଟ ପାର୍ଟରେ କହିବି କ'ଣ ହେଇଥିଲା, କ'ଣ ପାଇଁ ମୁଁ ଏତେ ବାଧ୍ୟ ହେଲି ଯେ ପଡ଼ି ଉଠିକି ପଛକେ ତାଙ୍କୁ ଯାଇକି କେନ୍ଦ୍ରାପଡ଼ାରୁ କେଉଁଝର ବହୁତ ଦୂର ଆଉ ତାଙ୍କୁ ନେଇକି ବି ଆସିଥିଲି, କହିବି ନେକ୍ସଟ ପାର୍ଟରେ ନା କ'ଣ କହୁଛ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ସାଙ୍ଗମାନେ ଆପଣମାନେ ଏତେ କମେଣ୍ଟ କଲେ ଯେ ଭାଇ ଲଭ୍ ଷ୍ଟୋରି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ ଖରାବେଳଟା ହେଲା, ଗୋଟିଏ ଏଇଖିଣା ବାଜିଲାଣି, ଗୋଟେ ଦୁଇଟା ବୋଧେ ବାଜିଲାଣି, ଆଉ ଏବେ ଆସି ଖରାବେଳେ ବସି ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ପିଠି ମୋର ତାତିଗଲାଣି ହେଲା, ତ ଖରାରେ ବସିକି ଆପଣଙ୍କ ପାଇଁ କ'ଣ ଲଭ୍ ଷ୍ଟୋରି ଭିଡ଼ିଓ ବନାଉଛି। ଆଶା କରୁଛି ଆପଣମାନେ ସପୋର୍ଟ ଦେବେ, ଭଲ ପାଇବା ଦେବେ, ଭଲ କମେଣ୍ଟଟେ କରିବେ, ଆଉ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ବି 60% 70% ବୋଧେ ସବସ୍କ୍ରାଇବ୍ କରନ୍ତୁ, ଏବେ ବି 60% ଲୋକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ମୋଟିଭେଟ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ତ ସାଙ୍ଗମାନେ ଲଭ୍ ଷ୍ଟୋରି ସେକେଣ୍ଡ ପାର୍ଟଟା ଆସିବ, ଯଦି ଆପଣମାନେ କମେଣ୍ଟ କରନ୍ତି, ହଁ ସାଙ୍ଗମାନେ ଯଦି ଆପଣମାନେ କମେଣ୍ଟ କରିବେ ମୁଁ କ'ଣ ପାଇଁ ଦୁଃଖଟା ସେୟାର କରିବି, ଆଉ ଗାଁ ଲୋକ ବି ଦେଖୁଛନ୍ତି ହସିବେ ନା ପୁଣି। ଓକେ ସେମାନେ ଆପଣମାନେ କମେଣ୍ଟ କଲେ ନେକ୍ସଟ ପାର୍ଟରେ ଆସିବ, ତ ସାଙ୍ଗମାନେ ଆଜି ପାଇଁ ଏତିକି ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଏ ଟାଏ ନା ସେ ପର୍ଯ୍ୟନ୍ତ କାଲି ବା ପୁଣି ବ୍ଲଗ୍ରେ ଆସିଯାଇଛି, ତ ସାଙ୍ଗମାନେ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍, ଟାଏ ଟାଏ, ବାଏ ବାଏ।